हाय सांग मैंने जय जगन्नाथ नमस्कार। केମିତି ଅଛନ୍ତି ଆପଣ ମାନେ? ମୁଁ ବହୁତ ଭଲରେ ଅଛି। ଆଉ ମୁଁ ଭିଡ଼ିଓ କରିବା କାରଣ ଏହା କି ସାଙ୍ଗମାନେ ଶୀତ ଋତୁ ଗଲା, ଏବେ ଖରା ଋତୁ ଆସିଲା। ପାଣି କିମ୍ବା ପେଜ ପାଖରେ ନିହାତି ଥିବା ଜରୁରୀ। କାହିଁକି ନା ଏସି କିମ୍ବା କୁଲରରେ ବସିକି ରହିଲେ ଯେଉଁ ଆନନ୍ଦ ଲାଗେ ନାହିଁ ଭାଇ, ଗଛ ତଳେ ବସିକି ରହିଲେ ସେ ଆନନ୍ଦ ବହୁତ ବଢ଼ିଆ ଲାଗେ। କାହିଁକିନା ମୁଁ ଆଜି ଗଛ ତଳେ ବସିଛି, ମୁଁ ଜାଣିପାରୁଛି ଗଛର ଛାଇ ଆନନ୍ଦ, ତା ସୁଲସୁଲିଆ ପବନ, ଛୋଟ ଛୋଟ ଚଢ଼େଇମାନଙ୍କର ଯେଉଁ ଶବ୍ଦ ଶୁଣିକି ଯେଉଁ ମଜା ଲାଗେ, ଘରେ ଏସି କୁଲରରେ ସେ ମଜା ଲାଗେ ନାହିଁ। କାହିଁକିନା ଦୟାକରି ବଡ଼ ବଡ଼ ଗଛ ଲତାକୁ ବଞ୍ଚାଇ ରଖନ୍ତୁ, କାଟନ୍ତୁ ନାହିଁ। ଏବେ ଗଛ କାଟିବା ପାଇଁ ଲୋକ ଅଛନ୍ତି କିନ୍ତୁ ଲଗାଇବା ପାଇଁ ଲୋକ ନାହାନ୍ତି। ଦୟାକରି ସେଗୁଡ଼ାକ ବଞ୍ଚାଇ ରଖନ୍ତୁ। ଯେଉଁ ଜାଗାରେ ଗଛ ମରିଲା ସେ ଜାଗାରେ ଗଛ ଲଗାଇବା ପାଇଁ ଚେଷ୍ଟା କରନ୍ତୁ ଦୟାକରି। କାହିଁକିନା ଗଛ ଲତା ନାହିଁ ତ ଆମ ଜୀବନ ବି ନାହିଁ। ଆମ ଜୀବନ ପ୍ରତି ବିପଦ ଆସିପାରେ। ଗଛଲତା ଥିଲେ ସିନା ଆମ ଜୀବନ ବି ବଞ୍ଚି ରହେ। ଆମ ଗଛଲତାର ଅମ୍ଳଜାନ ମିଳିଲେ ସିନା ଆମେ ବଞ୍ଚି ରହିବା। ଦୟାକରି ଗଛଲତା ବଞ୍ଚାନ୍ତୁ। ଆଉ ଯଦି କିଏ ଡଙ୍ଗର ପାହାଡ଼ରେ ଯାଉଛନ୍ତି, ଦୟାକରି ପାଣି ବୋଟଲ କିମ୍ବା ଯାଉ ବୋତଲ ଧରିକି ଯାଆନ୍ତୁ। ଆଉ ନିଜ ପ୍ରତି ସତର୍କ ରୁହନ୍ତୁ, କେୟାର ରୁହନ୍ତୁ। ଯଦି ସାଙ୍ଗମାନେ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ କେମିତି ଲାଗିଲା, ଭଲ ଲାଗିଲା, ତାହେଲେ ନିହାତି ଜଣେଇବେ। ଜୟ ଜଗନ୍ନାଥ ନମସ୍କାର।